ଆଉ ପିଲାମାନେ ସବୁ କେମିତି ଅଛ? କ'ଣ କରୁଛ? ଆଉ ଭଲ ଅଛଟି? ହଁ ଆଈ, ଭଲରେ ଅଛେ। ଆଉ ତମେ କେମିତି ଅଛ? ଆଉ ଆଈ, ଗୋଟେ କାହାଣୀ ଶୁଣେଇଲ। ହଉ, ଠିକ୍ ଅଛି ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ଜଙ୍ଗଲ ଭୂତ ବିଷୟରେ କାହାଣୀ ଶୁଣେଇବି। ପିଲାମାନେ, ଡେରି ନକଲି କାହାଣୀଟିକୁ ଷ୍ଟାର୍ଟ କରିବା। ଅନେକ ଦିନର କଥା, ସତ୍ୟ ବୋଲି ଗୋଟେ ଲୋକ ରହୁଥିଲା। ସବୁଦିନ ସେ ପାଖ ଜଙ୍ଗଲକୁ ବୁଲିବାକୁ ଯାଉଥିଲା। ସକାଳୁ ଯାଏ ଓ ସନ୍ଧ୍ୟାକୁ ଘରକୁ ଫେରି ଆସେ। ସତ୍ୟ, ସକାଳୁ ସକାଳୁ କୁଆଡ଼େ ବାହାରିଲ? କୁଆଡ଼େ ବୁଲିବାକୁ ଯାଉଛ କି? ହଁ ପ୍ରୀତମ, ମୁଁ ଏ ପାଖ ଜଙ୍ଗଲକୁ ଯାଉଛି ବୁଲିବା ପାଇଁ। ହଉ, ଠିକ୍ ଅଛି ସତ୍ୟ, ତମେ ଦେଖିକି ଯିବ। ଆଜିକାଲି ଜଙ୍ଗଲରେ ବହୁତ ଭୂତ ବାହାରିଲେଣି। ହଉ, ଠିକ୍ ଅଛି ପ୍ରୀତମ, ମୁଁ ଦେଖି କାଲି ଯିବି। ହଉ, ଠିକ୍ ଅଛି, ମୋର ବି ବହୁତ କାମ ଅଛି, ମୁଁ ବି ଯାଉଛି। ହ, ତୋର କ'ଣ ଡର ଭୟ ନାହିଁ? ମୁଁ ଏଇଠି ଥାଉ ଥାଉ ତୁ ମୋ ଆଗ ଦେଇ ଚାଲି ଯାଉଛୁ। ଆଜି ତୋତେ ମୁଁ କଞ୍ଚା ଖାଇବି। ଆଜି ତୋତେ କେହି ବଞ୍ଚେଇ ପାରିବେନି ମୋ ପାଖରୁ। ବହୁତ ଦିନ ହେଲାଣି ମୁଁ ମଣିଷ ମାଂସ ଖାଇନଥିଲି। ଆଜି ପୁରା ତୋତେ ପେଟ ପୁରା ଖାଇବି। ନାଇଁ ଭୂତୁନି, ମୋତେ ଖାଅ ନାହିଁ, ମୋତେ ଛାଡ଼ିଦିଅ। ମୋ ଉପରେ ଦୟା କର ତମେ। ମୁଁ ଆଉ କେବେ ଜଙ୍ଗଲକୁ ଆସିବି ନାହିଁ। ନାଇଁ, ମୁଁ ଆଜି ତୋତେ କଞ୍ଚା ଖାଇଯିବି। ହେ ଭଗବାନ, ଏ ଭୂତୁନି ମୋତେ ଖାଇଯିବ। କିଏ ମୋତେ ରକ୍ଷା କର, କିଏ ମୋତେ ବଞ୍ଚାଅ, କିଏ ପାଖରେ ଅଛ, କିଏ ଅଛ, ମୋତେ ବଞ୍ଚାଅ, ଏ ମୋ ପଛରେ ପଡ଼ିଯାଇଛି ଏ ଭୂତୁନି। ହେ ବାବା, ମୋତେ ରକ୍ଷା କର, ଏ ଭୂତୁନି ମୋତେ ମାରିଦେବ। ମୋତେ ରକ୍ଷା କର ବାବା, ମୋତେ ରକ୍ଷା କର ବାବା, ମୋତେ ରକ୍ଷା କର। ଓହୋ, ଦୁଇଟା ଦୁଇଟା କଞ୍ଚା କଞ୍ଚା ମାଂସ, ଆଜି ପୁରା ପେଟ ପୁରା ଖାଇବି। ତମ ଦୁଇ ଜଣଙ୍କୁ ପୁରା ଜିଅନ୍ତା ଖାଇଯିବି। ହେ ଭୂତୁନି, ତୁ ଆମକୁ କ'ଣ ଖାଇବୁ? ମୁଁ ତୋତେ ମୋ ମନ୍ତ୍ର ଦ୍ୱାରା ତୋତେ ବିଲେଇ ବନେଇଦେବି। ହେ ବାବା, ତମେ ମୋତେ ରକ୍ଷା କର, ନହେଲେ ଏ ଭୂତୁନି ମୋତେ ଜିଅନ୍ତା ଖାଇଦେବ। ବାବା, ତୁମେ ମୋତେ ରକ୍ଷା କର। ତମେ ଜମାରୁ ବି ଡର ନାହିଁ, ଏ ଭୂତୁନି ତୁମର କିଛି କରିପାରିବ ନାହିଁ, ମୁଁ ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଅଛି। ମୁଁ ଏବେ ମୋ ମନ୍ତ୍ର ବଳ ଦ୍ୱାରା ତାକୁ ମୁଁ ବିଲେଇ ବନେଇଦେବି। ଏବେ ଦେଖ। ହେ, ତୁ ମୋର କିଛି କରିପାରିବୁ ନାହିଁ। ମୁଁ ତୁମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଖାଇଯିବି। ତୁମେ ଦୁଇ ଜଣ ମୋ ପାଖରୁ କେମିତି ବଞ୍ଚିବ, ସେଇଟା ଭାବ। ହେ ଭୂତୁଣି, ତୁ ମୋତେ ବହୁତ କ୍ରୋଧିତ ଦେଇଦେଲୁ। ଏବେ ମୁଁ ତୋତେ ବିଲେଇ କରିଦେଉଛି। ଅଂ ହିଂ କ୍ଲିଂ ଚୁଁ କଂ, ତୁ ବିଲେଇ ହୋଇଯା। ମାଙ୍କୁ ଶୁଣ ମା, ଶୁଣ ମା, ଶୁଣ କଙ୍ଗୁଳି। ଏ, ପଳେଇ ଚାଲ ରେ, ଏ ବାବା ମୋତେ ବିଲେଇ କରିଦେବ। ଏ, ପଳେଇ ଚାଲ, ପଳେଇ ଚାଲ ରେ। ଭୂତୁଣିଟା ପଳେଇଗଲା, ନହେଲେ ତାକୁ ବିଲେଇ କରିଦେଇଥାନ୍ତି। ଏବେ ଆଉ ଜମାରୁ ଡର ନାହିଁ। ସିଏ ଏବେ ଆଉ ଆସିବ ନାହିଁ ତୁମ ପାଖକୁ। ବାବା, ଆଜି ତମେ ନଥିଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ସେ ଭୂତୁଣି ମୋତେ କଞ୍ଚା ଖାଇଯାଇଥାନ୍ତା। ଜଗଦୀଶ ବାବା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜଗଦୀଶ ବାବା, ତମେ ଆଜି ଥିଲ କହି ମୁଁ ବଞ୍ଚିଗଲି। ତମେ ଆଉ ଡର ନାହିଁ। ସେ ଭୂତୁଣି ଆଉ ତୁମର କିଛି କରିପାରିବ ନାହିଁ। ତମେ ଏବେ ନିର୍ଭୟରେ ଘରକୁ ଯାଇପାର। ଜଗଦୀଶ ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର।